ଆପଣ ବୋଧେ ଝିଅ ବାହାଘର କରିବାକୁ ଚାହାନ୍ତିନି। ଦେବ, ପ୍ଲିଜ ମୋ କଥା ଟିକେ। ଦେଖ ରେଖା, ତମେ ଜୀବନରେ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଛ ଆଉ ଏତେ ବଡ କାମ କଲା ପରେ ମୋ ଆଗରେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରନି। ଯଦି ଆଗକୁ ଭଲ ମନ୍ଦ ହୁଏ, ତାହେଲେ ଆପଣ ଦାୟୀ ହେବେ, ମୁଁ ଦାୟୀ ନୁହେଁ, ମନେ ରଖନ୍ତୁ। ଆରେ। ସ୍ନେହ ଆଉ ନାହିଁ। ଗତ ମାସ 13 ତାରିଖରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା ଭାଇ। କଣ କହୁଛୁ ତୁ? ଦେଖ, ବାପା ଖରାପ ବ୍ୟବହାର କରିନାହାନ୍ତି, ବରଂ ତମ ମାମୁଁ ଅଭଦ୍ରାମି କରିଛନ୍ତି। ମୋ ମାମୁଁ ମାଇଁ କଣ ମିଛ କଥା କହୁଛନ୍ତି? ଥାଉ, ଆଉ କାହାର କିଛି କହିବା ଦରକାର ନାହିଁ। ତୁମର ମୋର ସମ୍ପର୍କ ଏତିକି। ତୁମେ ତୁମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି। ଓଲଟ ପାଲଟ ହେଇଯାଇଥିବା ତମର ଏ ସଂସାରକୁ ତମେ ଯଦି ନିଜ ହାତରେ ନ ସଜାଡ଼ିବ, ତାହେଲେ ଆମକୁ ଆଉ ପାଇବନି। ମତେ କେମିତି ଲାଗିଲା ଜାଣିଛ? ଯେମିତି ମୋର ଗୋଟେ ଅତି ନିଜର ଲୋକ ମରିଯାଇଛି ଆଉ ମୁଁ ତାକୁ ଦାହ କରିକି ଫେରୁଛି। ସମସ୍ତେ ସଚ୍ଚୋଟ ହେବା ଦରକାର। କେତେ ଜଣ ହୁଅନ୍ତି? ଜୀବନର ଚଲାପଥେ, the story of an honest man.